हाय गाइस ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖିପାରୁଥିବେ ଏଇ ଜଙ୍ଗଲକୁ ଆମେ ଆଜି ଯିବା ଜାମୁକୋଳି ପାଇଁ। ଦେଖି ଅରମା ପୁରା ଗୁମ୍ଫା ଟାଇପ୍ର ହେଇଛି ଭିତର। ଦେଖିପାରୁଥିବେ ଖତରନାକ ଲୋକେସନ। ତା ଭିତରେ ବାଘ ରହିଲେ ବି କେହି ଜାଣିପାରିବେନି ବାଘ ଅଛି। ଦେଖିପାରୁଥିବେ ଆମର ଶିବୁନା ଆଗରେ ସଫା କରିତେ ଯାଉଛନ୍ତି। ବାଗେଇକି ଦେଖିକି ଯାଅ ସାପ ଥିବ ହେଲେ ପ୍ରବଳ ଠିକ ଗଛ ପାଖରେ ପହଞ୍ଚି ଯାଇଛୁ ମାନେ ଏବେ ଗଛ ଉପରକୁ ଯାଇକି ଦେଖଉଛି। ତତେ କୋଳି ଦେଖା ଯାଉନଥିବ ପାଖକୁ ଗଲେ ଜଣା ପଡିବ। ଗଛରେ ବେକାର ମାନେ ବହୁ କଷ୍ଟ କରିକି ଚଳିଲୁ କିନ୍ତୁ ଗଛରେ କୋଳି ନାହିଁ। ସେଟା ଆଉ ଗୋଟେ ଗଛକୁ ଯାଉଛି ଏପଟେ ଶିବୁନା ଆଗେ ସଫା କରିକି ଯାଉଛି। ଚାଲନ୍ତୁ ତା ପଛେ ପଛେ ଦେଖିବା କୋଉ ଭଳିଆ ଅରମା ହେଇଛି। ସେଇଥିରେ ଆମେ କୋଳି ଖାଇବା ପାଇଁ ଆସିଛୁ। ଦେଖିବା ଆଗରେ ଆଉ ଗୋଟେ କୋଳି ଅଛନ୍ତି ଦେଖିପାରୁଥିବେ। ଶିବୁନା ସେଇ ସଫା କରିକି ଯାଉଛି ବାଡ଼ିରେ ଆଗେଇକି ଯା ହେଲା। ଦେଖିପାରୁଥିବେ ଏଇ ଗଛରେ ଏତେ କଷ୍ଟରେ ଚଢିଲୁ ଗଛ ସଫା କରି ଗଛରେ ଟୋଟାଲ ଗୋଟେ ବି କୋଳି ନାହିଁ। ପୁରା କଷ୍ଟ ଶିବୁନା ମୁଣ୍ଡକୁ ପିଟି ପାରିଲାନି ତଳେ ବାଡ଼େଉ ବାଡ଼େଉ ତା ପଛରେ ଯିଏ ରହିଯାଇଛି ବାଡ଼େଇ ଦେଲେ ତା ମୁଣ୍ଡକୁ ବାଡ଼େଇ ଦେଖନ୍ତୁ ସେ କୋଉ ଭଳିଆ ଅରମା ହେଇଛି ସେଇଥିରେ ବସିକି ସଫା କରିକି ଯାଉଛି। ଦେଖିପାରୁଥିବେ ଦେଖନ୍ତୁ କୋଉ ଭଳିଆ ଅରମା ଗୁମ୍ଫା ଭଳିଆ ପୁରା ହେଇଛି। କୋଳି ପାଇଁ ଆମେ କେତେ ଇଏ କରୁଛୁ ଦେଖନ୍ତୁ। କେମିତି କୋଉଭଳିଆ ଜାଗାରେ ଜାଗାରେ କେମିତି ଏ କଣ୍ଟା ଅଛି ବାଗେଇକି ଆସିବ ସବୁ ଏଇ ଯେହେତୁ କଣ୍ଟା ଏଇ ଭିତରୁ ପଶି ହବନି ଯେତିକି ଛଟା ଭାଇ କଣ୍ଟା ପଶିଗଲା ମାତ୍ରେ फाइनाली मैं पशि आसली फोन कल पड़ता हाथ बसी आसले मो गोड़ पूरा छंदी बाहर पार साइड मोर प्रबल देखिपे सारा अरमा नटा भी छिड़की जाए देखते सेपटे रोड देखा जगह पानी बेली आम एपटे बुलिक गछटा मिलगला एत सारा स्ट्रगल पर आसिक पहुँची गछ मूल यहाँ देखिपे चलो गछ गछ उपरକୁ ଯାଇକି ଦେଖିବା। कोड़ी एवं आम हाथ अच्छी बहुत कष्ट पर गछ बहुत चढ़ी कोड़ी आनिक गचर जाऊँगी घर को देखिए जाऊँगी चल।